ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଦେଶ ବିଦେଶର ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଗିଗଲେ ମୁଖ୍ୟମନ୍ତ୍ରୀ। ଅମିଳିପାଲି ଯୁବ ସମାବେଶ ସ୍ଥଳରେ ନିରୀକ୍ଷଣ କରିବା ପରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଞ୍ଚ ନିର୍ମାଣ ହେଉ କି ଅନ୍ୟ ବ୍ୟବସ୍ଥାକୁ ଦେଖି ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ଉପରେ ରାଗି ଯାଇଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବା ବେଳେ ସମସ୍ତ ତ୍ରୁଟିକୁ ସୁଧାର କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ କହିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ମୋଦି, ବିଶାଳ ଜନସମାଗମ ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିବେ। ଝାରସୁଗୁଡ଼ାସ୍ଥିତ ଅମଲିପାଲି ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେପରି ସଫଳ ହେବ, ସେଥିଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଝାରସୁଗୁଡ଼ା ଗସ୍ତ କରି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଆହତ ଯବାନଙ୍କୁ ଏମ୍ସ ସ୍ଥାନାନ୍ତର। ନକ୍ସଲ ଗୁଳିରେ ଗୁରୁତର ଯବାନ ଏମ୍ସ ସ୍ଥାନାନ୍ତର। କନ୍ଧମାଳ ସୀମାରେ ହୋଇଥିଲା ମାଓବାଦୀଙ୍କ ସହ ଗୁଳି ବିନିମୟ। 18 ତାରିଖରୁ ଏମ୍କେସି ସେଣ୍ଟ୍ରାଲ ଆଇସିୟୁରେ ଥିଲେ। ନ୍ୟୁରୋ ସର୍ଜରୀ ଟିମ୍ ଚିକିତ୍ସା କରୁଥିଲେ। ଗୁରୁବାର ରାତିରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁରୋ ଫିଜିଓଲୋଜି ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ 16 ତାରିଖରେ ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଗୁଳି ବିନିମୟରେ ଆହତ ହୋଇଥିଲେ ଯବାନ ପ୍ରେମ ସିଂ ମାଝୀ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଆଜି ଝାରସୁଗୁଡ଼ା ଗସ୍ତରେ ଆସିବେ ପିଏମ୍ ମୋଦି। ଓଡ଼ିଶାକୁ 1700 କୋଟିର ରେଳ ପ୍ରକଳ୍ପ ଭେଟି ଦେବେ ମୋଦି। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ସଂଯୋଗୀକରଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ 1700 କୋଟିରୁ ଅଧିକ ମୂଲ୍ୟର ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ଉପହାର ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତରେ ଆସି ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, 2% ବଢ଼ିଲା ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ସରକାରୀ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ସମୁଦାୟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଦିନତମାମ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହି ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2025 ଜାନୁଆରୀରୁ ପହିଲାଠାରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଗୋଟିଏ ଆପ୍ରେ ମିଳିବ ସବୁ ସୁବିଧା। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ୍। ଏଣିକି ଘରେ ବସି କରିହେବ ଆବେଦନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆମ ସାଥୀ ଆପ୍ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତିକ ବିବାହର ଲାଭ, ଜାତୀୟ ପରିବାର ଯୋଜନାର ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ପରବର୍ତ୍ତୀ ଖବର, ଚୁନା ହୋଇଯିବ 5000ରୁ ଅଧିକ ସରକାରୀ ଗାଡ଼ି। ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି। ପ୍ରାୟ 5000ରୁ ଅଧିକ ପୁରୁଣା ଗାଡ଼ି ସ୍କ୍ରାପିଂ କରିବାକୁ ନିଷ୍ପତ୍ତି ସରିଛି। ଏଥିପାଇଁ ଡେଡ୍ ଲାଇନ୍ ରହିଛି ଅକ୍ଟୋବର 15। ପ୍ରଦୂଷଣ ରୋକିବା ଦିଗରେ ଏହା ବେଶ୍ ଗୁରୁତ୍ୱ ବହନ କରିବ। ପରବର୍ତ୍ତୀ ଖବର, ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ରବିବାର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ଏକ ରବିବାର, ଆଉ ଏକ ଭାରତ ପାକିସ୍ତାନ ମୁକାବିଲା। ଏସିଆ କପ୍ ଫାଇନାଲରେ ଟ୍ରଫି ପାଇଁ ଟକ୍କର ଦେବେ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ଗୁରୁବାରର ସେମିଫାଇନାଲରେ ସଦୃଶ ମୁକାବିଲାରେ ବାଂଲାଦେଶକୁ 11 ରନରେ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିବା ପରେ ଏଭଳି ସୁଯୋଗ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବିହାର ପାଇଁ ବିଜେପିର ବଡ଼ ରଣନୀତି। ଆସନ ହାତେଇବା ପାଇଁ ଧର୍ମେନ୍ଦ୍ରଙ୍କୁ ଦେଲେ ଗୁରୁଦାୟିତ୍ୱ। ବିହାର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିଛି ବିଜେପି। ବିହାର ସମେତ ତିନୋଟି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଏବଂ ସହ ମୁଖପାତ୍ର ନିଯୁକ୍ତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଏହା ସହିତ ସିଆର୍ ପାଟିଲଙ୍କ ସହ ମୁଖପାତ୍ର ଏବଂ ୟୁପି ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତି ଦେଇଛି ଦଳ। ପରବର୍ତ୍ତୀ ଖବର, ସରୁନି ସାର ଟେନସନ୍। ଥମିବାର ନାଁ ନେଉନି ସାର ସଙ୍କଟ। ସାର ବସ୍ତା ପାଇଁ ରାତି ଅଧାରୁ ଚାଷୀଙ୍କ ଲମ୍ବା ଲାଇନ୍। ଚପଲ, ଅଖା, ଜରି, ପାଲ ଓ ଆଧାର କାର୍ଡ଼ ରଖି ଲମ୍ବା ଲାଇନ୍ କରୁଥିବାର ଦେଖିବାକୁ ମିଳିଛି। ଅନେକ ସମୟରେ ସାର ନ ମିଳିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆଜି ମଧ୍ୟ ଦେଖାଦେଇଛି ସମାନ ସ୍ଥିତି। ସାନଖେମୁଣ୍ଡି ବ୍ଲକ ସାହସପୁର ସେବା ସମବାୟ ଆଗରେ ଶତାଧିକ ଚାଷୀଙ୍କ ଭିଡ଼। ପରବର୍ତ୍ତୀ ଖବର, 75 ଲକ୍ଷ ମହିଳାଙ୍କୁ ମାସକୁ 10,000। ବିହାର ବିଧାନସଭା ନିର୍ବାଚନ ପାଖଉଛି। ରାଜନୈତିକ ଦଳମାନଙ୍କ ମଧ୍ୟରେ ଘୋଷଣା ବଢ଼ି ବଢ଼ି ଚାଲିଛି। ଆଜି ବିହାରରେ ମହିଳାମାନଙ୍କୁ ବଡ଼ ଭେଟି ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ ଏବେ ମହିଳାମାନଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପହଞ୍ଚିଛି। ଯୋଜନାକୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି। ମୋଦି କହିଛନ୍ତି, ନରେନ୍ଦ୍ର ଓ ନୀତିଶ ଆପଣଙ୍କ ଦୁଇ ଭାଇ। ସେମାନେ ରାଜ୍ୟର ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବାରେ ସହାୟକ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଦିଗକୁ ଗତି କରି 27 ତାରିଖ ଶନିବାର ସକାଳେ ପୁରୀ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଗୋପାଳପୁର ନିକଟ ଦେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ହେବା ସହ ମଝିରେ ମଝିରେ 60 କିଲୋମିଟର ବେଗରେ ଝଟକା ପବନ ବହିବ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖରେ ଅବପାତ ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବା ପରେ ରାଜ୍ୟରେ ବର୍ଷାର ବିସ୍ତୃତି କମିବ। ଏହା ସତ୍ତ୍ୱେ 12ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଉତ୍ତର ଓ କେନ୍ଦ୍ରୀୟ ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।